ନମସ୍କାର, ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଦାଦପୁର ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଛି। ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବା ବେଳେ ସେହି ରାସ୍ତାର ଟେଣ୍ଡର ହୋଇଥିଲେ ମଧ୍ୟ ଏ ବିଷୟରେ ବହୁବାର ମୁଖ୍ୟମନ୍ତ୍ରୀ, ବିଧାୟକ ତଥା ବିରୋଧୀ ଦଳ ନେତା, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଅଧୀକ୍ଷଣ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ ଗୃହ ଓ ସଡ଼କ ନିର୍ମାଣ ବିଭାଗ ସମସ୍ତଙ୍କୁ ପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଶେଷରେ ଗତ ବୁଧବାର 18 ସକାଳ 7 ମଧ୍ୟାହ୍ନ 2 ପର୍ଯ୍ୟନ୍ତ ଦାଦପୁର 4 ଛକରେ ଧାରଣାରେ ବସିଥିଲେ ଏଥିର ସ୍ଥାୟୀ ବାସିନ୍ଦା। ଫଳରେ ରାସ୍ତାର ଦୁଇ ପାଖରେ ବହୁତ ଭାରି ଯାନ ଅଟକି ରହିଥିବା ନଜର ଆସିଛି। ଏକ ପୋଲ ସମ୍ପୂର୍ଣ୍ଣ ରୂପେ ଭଗ୍ନାବସ୍ଥାରେ ରହିଥିବାରୁ ତାହାର ନିର୍ମାଣ ତୁରନ୍ତ ଦାବି କରାଯାଇଛି। ଘଟଣାସ୍ଥଳରେ କଳାହାଣ୍ଡି ତହସିଲଦାର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସଦର ଥାନା ଅଧିକାରୀ, ଅବିଭାଗୀୟ ଯନ୍ତ୍ରୀ ପହଞ୍ଚି ପରିସ୍ଥିତି ଆୟତ୍ତ ପାଇଁ ଚେଷ୍ଟା କରି ବିଫଳ ହେବାରୁ ଏବେ ସୁଦ୍ଧା 52 ଆନ୍ଦୋଳନକାରୀଙ୍କୁ ଥାନାରେ ଅଟକ ରଖି ବିଳମ୍ବିତ ରାତିରେ ଜେଲ୍ ହାଜତକୁ ପଠାଯାଇଛି। ଆନ୍ଦୋଳନକାରୀଙ୍କ ନେତା ତେଜରାଜ ସାହୁ ମାଣିଙ୍ଗ ଛକରୁ ଦାଦପୁର ଦେବପୁର ଦେଇ ଛତିକୁଡ଼ା ଯାଏଁ ଯାଇଥିବା ରାସ୍ତା ନିର୍ମାଣ ତୁରନ୍ତ ଆରମ୍ଭ କରାଯିବା ପର୍ଯ୍ୟନ୍ତ ସପରିବାର ଆନ୍ଦୋଳନକୁ ଜାରି ରଖିବା ପାଇଁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ।